ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏକ ମୋବାଇଲ କମ୍ପାନୀର ପ୍ରମୋସନ କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଆଜି ପ୍ରାୟ 11ଟା ସମୟରେ ରାଜଗାଙ୍ଗପୁର ସହରର ସୁବାସ ଛକଠାରେ ଥିବା ନାଚ ମୋବାଇଲ ଦୋକାନରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ମୋବାଇଲ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଦୋକାନ ମାଲିକ ଏବଂ ସହରବାସୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କିଛି ସମୟ ରହଣି ଭିତରେ ଅସୀମା ପଣ୍ଡା କେକ୍ କାଟିବା ସହ ମୋବାଇଲ କମ୍ପାନୀ ତରଫରୁ ଦିଆଯାଉଥିବା ସ୍କିମ୍ ବିଷୟରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଅସୀମା ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ଫର୍ଷ୍ଟ ଟାଇମ୍ ରାଜଗାଙ୍ଗପୁର ମୁଁ ଆସିଛି ଆଣ୍ଡ ପର୍ପଜ୍ ଟୁ ଭିଜିଟ୍ ହିୟର୍ ଇଜ୍ ଦଶହରା ପୂଜା ଧମାକା ଅଫର୍ସ ଏବେ ଚାଲିଛି। ମୁଁ ଆସିଛି ଶାଓମି ଫୋନ୍ର ପ୍ରମୋସନ୍ସ ପାଇଁ, ଆଉ ଆଜି ମୁଁ ଅଛି ରାଜଗାଙ୍ଗପୁରରେ ନ୍ୟୁ ନାଜ୍ ମୋବାଇଲ୍ସର ଏଇ ଦୋକାନରେ। ଆଉ ମୋ ସାଙ୍ଗରେ ଅଛନ୍ତି ଏଇ ଶପ୍ର ଓନର୍ ଆମର ଆଲମ ଭାଇ। ତ ବହୁତ ସାରା ଧମାକାଦାର ଅଫର୍ ସବୁ ଅଛି ଦଶହରା ପାଇଁ। ସୋ ଆପଣମାନେ ଆହୁରି ଅଫର୍ସ ବିଷୟରେ ଡିଟେଲ୍ସ ଆପଣଙ୍କୁ ଆଲମ ଭାଇ କହିପାରିବେ। ସିଓର, ମୁଁ ଏତେ ବାଟ ଆସିଛି ଯେତେବେଳେ ଦୁର୍ଗା ପୂଜାର ମାହୋଲ, ତ ରାଜଗାଙ୍ଗପୁରର ସବୁ ଶ୍ରୋତାମାନଙ୍କୁ ମୋ ତରଫରୁ ହାପି ଦଶହରା ଆଣ୍ଡ ମୋ ତରଫରୁ ଏଇ ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ। ହୋପ୍ଫୁଲି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ପର୍ବଣ ରସ ଶାରଦୀୟ ଦୁର୍ଗା ପୂଜା ଖୁସି ଆଜି ସହର ଠୁଗା ସିଂହ ବାଜା ମାଦଳ ବାଜା ଝଲ ସୁଚି ମେଢ ସଜା ହୁରି ପଡ଼େ ଆଜି ମାନା ଆସ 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 ଗୋ ଦୁର୍ଗା ମା ଆସ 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 ଗୋ ଦୁର୍ଗା ମା। ରାଜଗାଙ୍ଗପୁର ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।